ଦେଖିଲ ମୋର ଶାଢ଼ୀରେ କେମିତି ଲାଗୁଛି? ବଢ଼ିଆ ହେଇଛି। ନା ଦେଖି କହୁଛ ନା ବଢିଆ ହେଇଛି? ଦେଖି ଯିବା। ତମେ ନ ଦେଖି କହୁଛ ହେଲା। ନା ରେ। କୋଉଠି ଦେଖୁଛ? ତମେ ମତେ ଆଗରୁ କେତେ ଦେଖୁଥିଲ, କେତେ ଭଲ ପାଉଥିଲ, ଏବେ ଆଉ ଆଗ ବେଳେ ଭଲ ପାଉନ। ଆରେ ଭଲ ପାଉଛି ରେ, କିଏ କହିଲେ ଭଲ ପାଉନି? ସବୁବେଳେ ତ ସେ ଫୋନ୍ ଟାକୁ ଧରିକି ବସୁଛ, ମତେ ଆଗ ଭଳିଆ ଆଉ ପଚାରୁନ, ଇଗ୍ନୋର କରୁଛ। ଆରେ ଫୋନ୍ ଧରିକି କେଉଁଠି ବସିଛି, ମୁଁ ଗୋଟେ ଇନଭେଷ୍ଟମେଣ୍ଟ କରୁଛି। ୱାନ୍ସ ଲଟେରୀ ଲାଗିଗଲା କ୍ୟାରିୟର ମୋର ସେଟେଲ୍ ହେଇଯିବ। ହଉ ଠିକ ଅଛି, ଯଦି ସେମିତି କଥା ତାହେଲେ ଭଗବାନ କରନ୍ତୁ ତୁମର ସେ କୋଟି କୋଟି ଟଙ୍କାର ଲଟେରୀ ଦିନ ଲାଗିଯାଉ, ଆଉ ଯୋଉ ଦିନ ଲାଗିବ ନା ସେଇଦିନ ମୁଁ ତମକୁ ଛାଡିକି ପଳେଇବି, ମନେ ରଖିଥା। ୱାଓ। ଆରେ ତମେ କ'ଣ ପାଗଳ ନା କ'ଣ? ଗୋଟେ ଦିନରେ 2-2ଟା ଲଟେରୀ ଲାଗିବା ଏଇଟା କେବେ ପସିବୁଲ? ପାଗଳ।